नमस्कार, जय श्री जगन्नाथ। वेलकम टू माय अनदर व्लॉग। तो आज हूँ आम भालुकुणी सेकेंड पाଳି। तो आम सकाल उठी सकाल माने कौन जो झील मैंने भालुकुणी सब उठिक राति 2टा 3टार फुल तोड़ती हेल्ले आम से भाया नुह। आम पूरा सका मैंने 5टा बाजिला 5टार उठिक फुल तोड़ते जाइलु। जी फुल भी मिली से माला करदेलु। गोटे बाहन मालाटे होता छोट आ गोटे कलश माला करूँ। आ गोटे माला ठाकुर माने आम माँ 2टा माला माँ होता आउ 2टा गोटे बाहन आ गोटे ठाकुर एति बास माला होता। आउ माने आमे केबे एते सकाळ उठी फुल तोड़ना कारण कौन दरकार क्या बाड़ी की जीव कौन कर किए लोक कह अधे कथा आमको यहाँ पसंद ना आम घर आम कहीं जाऊना। तापर फुल फुल तोड़ जाए गाधे पलि आसती गुंथि सारापर आसिक मुझे सब झुट्टी पकई देती। झुट्टी पकई सारा पूजा भी स्टार्ट हम। झुट्टी सब माने आम चूनर सब कर सब कारण चूनर कलरटा सुखीगला बहुत भल ग्लेज करे से सब चूनर आंकी किसी भी माने माँ बाटी अवश्य चिता हेल्ले मुझे आंकी नी। आसिक ठाकुर को फूल सजे देती फूल पाखे सजेदेलु। सजा सजी साइला पूजा आमर स्टार्ट है। जूम कर दउनु बड़ा है जियो ना हम तो पाख कने जे बुलु गुड्डी सेटा लिबा धुआ बाहरला बड़ा करे तो कोई ना तो छाव छा आगे छोड़िए मारता दे। अरे ओ बाबा सब सिंगर उडेला खेड जूम गुड बड़ टगर नहीं बसला उठला जान गौड़ा हेबरा एटा बा सुखिलानी फैन खुला है यार बुझे चकुड़ दे आ दीप होउची न चालची बोली सही नहीं आ ओझा तू लुटी मान दे तुम म लागिला ना भूई पेला जब दिन ये होनी ना लागिला ना भूई पेला देख लागिची कोन करन टिकट कोत्ता थिला ना मला आगे जाने गुडी कोत्ता है भीतर पके देलो गा रंगीन हो जाउची सब टाइम लउची धान रंगीन करी टाइम लउची पड़ देखलो बाल दुआल को कौन दिया एलुल्लु मैक्सिम फू एटा दिने कैसे
ଆଗକୁ ପଳେଇ ଆସିଛି ଗଲା ଆଗରୁ ଠାକୁରଙ୍କୁ ଭୋଗ ଦିଆଗଲା ତାପରେ ଆମେ ଭୋଗ ପାଇ ଦେଇକି କୋଚିଂ ପଳେଇ ଆସିଥିଲି କାରଣ କୋଚିଂରେ ଆଜି ଆମର ୱେଲକମ୍ ଥିଲା ଆଉ ସେଥିଲାଗି ଆମର ସକାଳେ ଆସିନଥିଲୁ କାରଣ ସକାଳୁ ବର୍ଷା ବି ହେଉଥିଲା ସେଥିଲାଗି ଆମର ଟିକେ ଲେଟ୍ କରିଥିଲେ ତାପରେ ସେଠି ୱେଲକମ୍ ଆମର ହେଲା ୱେଲକମ୍ ସରିଲା ପରେ ଆମେ ବାହାରିଥିଲୁ ଘରକୁ ଆସିବୁ ବୋଲି ବଟ୍ କ'ଣ ମନକୁ ଆସିଥିଲା ଯେ ଇଚ୍ଛା ହେଲା ଆରଡ଼ି ଯିବା ପାଇଁ ଆଉ ସିଧା ଆମେ କୋଚିଂରୁ ସେଠି ବାପାଙ୍କୁ ଫୋନ୍ କରିକି କହିଦେଲି କି ବାପା ମୁଁ ଟିକେ ଆରଡ଼ି ଯାଉଛି ବାପା କହିଲେ ହଉ ଠିକ୍ ଅଛି ଯାଅ ସେଠୁ ଆରଡ଼ି ପଳେଇ ଆସିଥିଲୁ ଠାକୁରଙ୍କ ଦର୍ଶନ ପାଇଁ ଆଉ ଆମେ ଯେଉଁ ଟାଇମ୍ରେ ଆସିଛୁ ସେଇ ଟାଇମ୍ରେ ହିଁ ଠାକୁରଙ୍କର ପହଡ଼ ପଡ଼ିଛି ତ ଫାଷ୍ଟ ଆମେ ଯାଇକି ଠାକୁରଙ୍କ ମାନେ ଏଇ ଯେଉଁ ପୋଖରୀଟାରେ ପାଣି ସବୁବେଳେ ଏତେ ରୁହେନି ଆଉ ଆଜି ଫାଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି ଏତିକି ପାଣି ଏତେ ଯାଏଁ ପଳେଇ ଆସିଛି ପାଣି ଗୋଟେ ପାଣି ହେଇଯାଇଥିଲା ବନ୍ୟା ଯେଉଁ ହେଇଥିଲା ତା ଯୋଗୁଁ ସେ ଅଧିକା ପାଣି ହେଇଯାଇଛି ତାପରେ ଆମେ ଏଠି ଠାକୁରଙ୍କ ଚନ୍ଦନ ଲଗାଉଥିଲୁ ସେଇ ଟାଇମ୍ରେ ଠାକୁରଙ୍କର ପହଡ଼ ବୁଲିଲା ଆମେ ଯାଇକି ସାଙ୍ଗେ ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆସିଲୁ ଆସିସାରିଲା ପରେ ଆମେ ଦୁଇଟା ଫଟୋ ଉଠାଉଥିଲୁ ମାନେ ଏଇ ଟାଇମ୍ରେ ତ ଭିଡ଼ିଓ କରୁଥିଲି ଅବଶ୍ୟ ହେଲେ ତା ପୂର୍ବରୁ ଫଟୋ ଉଠାଉଥିଲୁ କେଉଁଠି ବି ଭଲ ଉଠୁନଥିଲା ଫଟୋ ସେଇ କଥା ଆମେ ଖାଲି ଡିସ୍କସନ୍ ଚାଲିଲା କି କେଉଁଠି ଭଲ ଉଠିବ ଫଟୋ ତ ଆମେ ବେଶୀ ସମୟ ସେଠି ରହିନଥିଲୁ ବହୁତ ଶୀଘ୍ର ଠାକୁରଙ୍କୁ ଦର୍ଶନ କରି ସେଠି ଟିକେ ବୁଲାବୁଲି କରି କାରଣ ପୁରା ମନ୍ଦିର କୌଣସି ସେଠି ଦୋକାନ ବି ଖୋଲି ନଥିଲା କାରଣ ଆମେ ଠିକ୍ ଯାଇଛୁ 2ଟା ଟାଇମ୍ରେ ସେଠି ବି କୌଣସି ଦୋକାନ ଫୋକାନ ଖୋଲିନି ଆଉ ଆମର ବି ଥିଲା ଉପାସ ଯେହେତୁ ଭାଲୁକୁଣି ଆମେ କିଛି ବି ଖାଇ ବି ନଥାନ୍ତୁ ସେଠି ଖାଲି ଠାକୁରଙ୍କୁ ଦର୍ଶନ କରିକି ସେଠୁ ଚାଲି ଆସିଲୁ ତାପରେ ଆମେ ଆସି ଘରେ ପହଞ୍ଚିଗଲି ଘରେ ପହଞ୍ଚିଲା ପରେ ମୁଁ ଟିକେ ଶୋଇପଡ଼ିଥିଲି ଆସିକି ତାପରେ ପୁଣି ସନ୍ଧ୍ୟାବେଳେ ଯାଇଥିଲି ଗୋବିନ୍ଦପୁର ଯାଇଥିଲି କ'ଣ ବାହାଘର ମାନେ ବାଇଗଣ କାମ ଗୋବିନ୍ଦପୁର ଯାଇଥିଲି କଦଳୀ ଆଣିବା ପାଇଁ କାରଣ ଠାକୁରଙ୍କୁ ପୂଜା ଭୋଗ ଦିଆହେବ ନା କଦଳୀ ପତ୍ର ଦରକାର ଥିଲା ତ ଗୋବିନ୍ଦପୁର ଯାଇକି ନେଇ ଆସିଲି ତାପରେ ଆସିକି ଆମର ପୂଜା ଷ୍ଟାର୍ଟ ହେଲା ଉଡ଼ଇ ସହିରେ ଧନ୍ୟରେ ନଗର ଉତ୍ତମ ସମସ୍ତ ଘରେ ଲୋକ ସମ ସହିରେ ଏକ ସାଧୁ ଘର ତନୟ ବନ୍ତ ନାମ ତାର ପତିର ନାମ ଶକୁନ୍ତଳା ଜନ୍ମ ସେ କଲା ସପ୍ତ ବାଳା ଝିଅର ନାମ ତ ପଇ ବହୁ ଦୁଲଣା ଅଟଇ ସାଧବ ବଡ଼ ଧନେଶ୍ୱର ବୋଇତ 7 ଖଣ୍ଡ ତାର 7 ପୁଅରେ ଖଟ ପଲଙ୍କରେ ଏକ ଦିନରେ ତ ପଇ ଖେଳି ନ ଗଲା ସାଙ୍ଗ ପାଇ ମନ୍ଦିର ଝିଅ ସଙ୍ଗେ ମିତ ଆବର ଅନେକ ସଙ୍ଗାତ ଖେଳିବ ଘେନି ସଙ୍ଗାତକୁ ବୟସ 5 ସିନ ତାକୁ ଏକ ବ୍ରାହ୍ମଣୀ ରାଣ୍ଡି ଆସି ଝିଅ ଖେଳିଲା ଘରେ ପଶି ବୋଇତ ପଇ ମାଏ ବାପାଙ୍କର ଦେଅଙ୍କ ଝିଏ ତାପରେ ବହି ପଢା ସରିଗଲା ତାପରେ ଏଠି ଭୋଗ ବନା ହଉଥିଲା ଫାଷ୍ଟ ମୁଁ କିଛିଟା ନଡ଼ିଆ କୋରିଥିଲି ମାନେ ମୁଁ କ'ଣ କରୁଥିଲି ନା ତାକୁ ଫାଷ୍ଟ ଯେତେବେଳେ କୋରୁଥିଲି ସେ ଟିକେ ଟିକେ ଉଠି ଯାଉଥିଲା ସେଥିଲାଗି ଦେଇରା କହିଲି ତୁ ପୁରା ଖଣ୍ଡ ଖଣ୍ଡ କରି ବାହାର କରିଦେବୁ ତୁ କୋରନା ମୁଁ 4 ଫାଳ ମାନେ 2ଟା ନଡ଼ିଆ ମୁଁ କୋରିଛି ଆଉ କୋରିଲିନି ରଖିଥିଲି ଆଉ ସବୁ ସେମାନେ କୋରିଲେ ତାପରେ କୋରି ସାରିଲା ପରେ ଠାକୁରଙ୍କୁ ଭୋଗ ଦିଆହେଲା ଭୋଗ ଗୋଳା ସରିଥିଲା ଭୋଗ ଦିଆହେଲା ଠାକୁରଙ୍କୁ ଭୋଗ ଦିଆ ସରିଲା ପରେ ତାପରେ ପୁଣି ଆଳତି ହବ ଠାକୁରଙ୍କର ତାପରେ ଆଳତି ମଧ୍ୟ ଷ୍ଟାର୍ଟ ହେଇଗଲା ଆଳତି ଠାକୁରଙ୍କ ପାଖରେ ହେଲା ତାପରେ ଆଳତି ସରିଲା ପରେ ପୁଷ୍ପାଞ୍ଜଳି ଦିଆହେବ ପୁଷ୍ପାଞ୍ଜଳି ଦିଆ ସରିଲା ପରେ ତାପରେ ଆମ ପୂଜା ଆଜିର କମ୍ପ୍ଲିଟ୍ ହେଇଯିବ ତାପରେ ପୁଷ୍ପାଞ୍ଜଳି ଦେଇଦେଇଥିଲେ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ସବୁ ଠାକୁରଙ୍କୁ ଜୁହାର ହେଲୁ ଠାକୁରଙ୍କୁ ଜୁହାର ହେଇସାରିଲା ପରେ ଆମର ଆଜି ଖାଇବା ହେଇଥିଲା ଖିଚୁଡ଼ି ଆଉ ତରକାରୀ ତ ଆଜି ପାଇଁ ଏତିକି ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗରେ ରହିଲି ଜୟ ଶ୍ରୀ ଜଗନ୍ନାଥ।